ଭାରତ ଏକ ଦେଶ କିନ୍ତୁ ହଜାର କାହାଣୀର ମାଟି। ଏଠିରେ ପର୍ବତ, ନଦୀ, ସମୁଦ୍ର ଓ ମରୁଭୂମି ସବୁଠି ମିଶିଛି। ପାଠ ପୁସ୍ତକର ଫ୍ୟାକ୍ଟ ଆପଣଙ୍କୁ ଜ୍ଞାନ ଦେବ କିନ୍ତୁ କାହାଣୀ ଦେବ ଅନୁଭବ। ଚାଲନ୍ତୁ ଆଜି ଶୁଣିବା ଭାରତର ଭୂଗୋଳର କାହାଣୀ। ଉତ୍ତରରେ ବିରାଟ ପାହାଡ଼ ହିମାଳୟ। ପୁରାଣରେ କୁହାଯାଏ ଏହା ଦେବତାଙ୍କର ଗୃହ। ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର ଏହି ପର୍ବତରୁ ଜନ୍ମିଛନ୍ତି। ଶୀତଳ ବାତାସ, ଜଳଧାରା ଆଉ ନିର୍ମଳ ହିମ ସମଗ୍ର ଭାରତକୁ ପୋଷାଇଥାଏ। ହିମାଳୟ କେବଳ ପର୍ବତ ନୁହେଁ, ସେ ହେଉଛି ଆମର ସୁରକ୍ଷା କବଚ। ଗଙ୍ଗା ଏକ ପବିତ୍ର ନଦୀ କିନ୍ତୁ ଭାରତୀୟଙ୍କ ପାଇଁ ସେ ହେଉଛି ମା। ଗଙ୍ଗୋତ୍ରୀରୁ ଆରମ୍ଭ କରି 2500 କିଲୋମିଟର ବହି ସେ 40 କୋଟି ଲୋକଙ୍କୁ ପୋଷାଇଥାଏ। ପୂର୍ବରେ ବ୍ରହ୍ମପୁତ୍ର କେବେ ଶାନ୍ତ କେବେ ବିପଦ। ଆସାମରେ ବନ୍ୟା ଆଣିଥାଏ କିନ୍ତୁ ସମୃଦ୍ଧି ମଧ୍ୟ ଦେଇଥାଏ। ନଦୀମାନେ ହେଲେ ଭାରତର ଜୀବନ, ସଂସ୍କୃତି ଓ ସମୃଦ୍ଧିର ପଶ୍ଚିମରେ ଥାର ମରୁଭୂମି, ସୋନାଲିଆ ବାଲିର ସାଗର। ରାଜସ୍ଥାନରେ କାମେଲ କାରାଭାନ, ଫକ୍ ଡାନ୍ସ, ଡିଜର୍ଟ ଫୋର୍ଟ ସବୁ ୟୁନିକ୍। ଜୀବନ କଷ୍ଟକର କିନ୍ତୁ ମରୁଭୂମି କହେ କଷ୍ଟରେ ମଧ୍ୟ ସାହସ ଓ ସୌନ୍ଦର୍ଯ୍ୟ ଥାଏ। ଦକ୍ଷିଣରେ ତିନିଟି ସାଗର ମିଳନ, ଆରବିଆନ୍ ସି, ବେ ଅଫ୍ ବେଙ୍ଗାଲ ଓ ଇଣ୍ଡିଆନ୍ ଓସିଆନ୍ କନ୍ୟାକୁମାରୀରେ ଏକା ସାଙ୍ଗରେ। ବ୍ୟାପାରୀ, ସାଧୁ, ସଂସ୍କୃତି ସବୁ ସମୁଦ୍ର ପଥରୁ ଭାରତକୁ ପହଞ୍ଚିଛି। ତରଙ୍ଗରେ ଲୁଚିଛି ଭାରତ ଓ ବିଶ୍ୱର ଯୋଗାଯୋଗର କାହାଣୀ। ଭାରତର ମଝି ଭାଗ ଡେକାନ ପ୍ଲେଟ୍ୟୁ, କଳା ମାଟି, କପାସର ଖଣ୍ଡାର, ବିନ୍ଧ୍ୟ, ସତପୁରା, ୱେଷ୍ଟର୍ଣ୍ଣ ଘାଟ ସବୁଠି ଜଙ୍ଗଲ ଓ ପ୍ରାଣୀର ସମ୍ପଦ। ଭାରତର 20% ମାଟି ଫରେଷ୍ଟ କଭର। ଏହା କେବଳ ଭୂମି ନୁହେଁ, ସେହି ହେଉଛି ପ୍ରକୃତିର ଟିଜର। ତାହେଲେ ଏକ ଦେଶ, ଉତ୍ତରରେ ହିମାଳୟ, ପୂର୍ବରେ ବ୍ରହ୍ମପୁତ୍ର, ପଶ୍ଚିମରେ ଥାର, ଦକ୍ଷିଣରେ ସମୁଦ୍ର। ଭାରତ କେବଳ ମ୍ୟାପ୍ରେ ନୁହେଁ, ସେ ହେଉଛି ପର୍ବତ, ନଦୀ, ମରୁଭୂମି ଓ ଜଙ୍ଗଲର କାହାଣୀ। ତାହେଲେ କୁହନ୍ତୁ, ବିଶ୍ୱରେ ସବୁଠାରୁ ବିବିଧତାରେ ସମୃଦ୍ଧ ଦେଶ କ'ଣ?